ଆକ୍ଚୁଆଲି ଘଟଣାଟା କାଲି ସନ୍ଧ୍ୟାବେଳେ ହେଇଛି, ପ୍ରାୟ ସନ୍ଧ୍ୟା ଏଇ 7:30 ପାଖାପାଖି ଦୁଇଜଣ ଲୋକ ଆକ୍ସିଡେଣ୍ଟରେ ରାସ୍ତାରେ ପଡ଼ିଛନ୍ତି ବୋଲି ଗୋଟେ ଖବର ମିଳିଲା। ଖବର ମିଳିଲା ପରେ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ସ୍ପଟରେ ପହଞ୍ଚିକରି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରି ଆଣି ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନେ ଏକ୍ସପେଲ୍ଡ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି 58/2024 କୁଇନ୍ତଳା ଥାନାରେ। ବର୍ତ୍ତମାନ ଆମର CCTV ଫୁଟେଜ୍ ଭେରିଫିକେସନ୍ ହେଉଛି ଏବଂ ଆକ୍ୟୁଜ୍ ଗାଡ଼ି ଯାହା ସସ୍ପେକ୍ଟ ଅଛି ଆମେ ତାକୁ ଭେରିଫାଏ କରୁଛୁ। ଯାହା ଇନ୍ଭେଷ୍ଟିଗେସନ୍ ଜଣେ ଖଗେଶ୍ୱର DBG ଅଛନ୍ତି ଛତା ପିପଲର ଆଉ ଶଶିକାନ୍ତ ନାୟକଙ୍କର ମଲମୁଣ୍ଡା ଗାଁର। ତ ସେମାନଙ୍କର ଡେଲିଭରି ପୋଷ୍ଟମର୍ଟମ୍ ହେଇକି ତାଙ୍କ ପରିବାର ହସ୍ତାନ୍ତର କରାଯାଇଛି। ଏମାନେ ଏବେ ସୁଦ୍ଧା ତ କ୍ଲିୟର୍ ନାହିଁ, ଜଣ ବାଇକ୍ରେ ଯାଇଥିଲେ କିନ୍ତୁ ଜଣେ ସେମାନେ ଟଏଲେଟ୍ କରିବା ପାଇଁ ରାସ୍ତାରେ ଓହ୍ଲାଇଥିଲେ। ତ ସେଇ ପରିସ୍ଥିତିରେ ଆକ୍ସିଡେଣ୍ଟଟା ଘଟିଛି, କିନ୍ତୁ ଯିଏ କମ୍ପ୍ଲେନ୍ ଯିଏ ଅଛି ଏ କେସ୍ରେ ସେ କହିବା ଅନୁସାରେ ନିଶ୍ଚିନ୍ତ ରହିବ ତଦନ୍ତ ଜାରି ହେବ ମେଡ଼ିକାଲ।